ସହରଠାରୁ ଗାଁ ସବୁଠି ନିର୍ବାଚନୀ ଉଷ୍ମତା। ସମୟ ସରୁଛି, ବଢୁଛି ପ୍ରଚାର ଝାଞ୍ଜି। ପ୍ରସଙ୍ଗକୁ ସାମ୍ନାକୁ ଆଣି ପ୍ରତିଶ୍ରୁତିର ପୋଲ ବାନ୍ଧୁଛନ୍ତି ପ୍ରାର୍ଥୀ। ସମ୍ମୁଖ ଯୁଦ୍ଧରେ ବିକାଶ ବଡ଼ ମୁଦ୍ଦା ସାଜିଥିବା ବେଳେ ପଞ୍ଚାୟତ ଗଡ଼ ଜିତିବାକୁ ଗଣିତ କଷୁଛନ୍ତି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପ୍ରାର୍ଥୀ। ନୂଆପଡ଼ା ଜିଲ୍ଲାରେ ଘର ଘର ବୁଲି ଜୋରଦାର କ୍ୟାମ୍ପେନ୍ କରୁଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ। ଉନ୍ନୟନମୂଳକ କାମ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନକୁ ସମ୍ବଳ କରି ଭୋଟ୍ ଭିକ୍ଷା କରୁଥିବା ବେଳେ କଂଗ୍ରେସ ଓ ବିଜେପି ଗଡ଼ ଅକ୍ତିଆର କରିବାକୁ ଉଦ୍ୟମ ଚଳାଇଛନ୍ତି। ସେପଟେ ଭୋଟର ମଧ୍ୟ ସମସ୍ୟା ବୁଝୁଥିବା ପ୍ରାର୍ଥୀଙ୍କୁ ପ୍ରଥମ ପସନ୍ଦ କରିବେ ବୋଲି କହିଛନ୍ତି। ବିଜେଡି ଆମେ 100% ଜିତିବାରଟେ, ଆଉ 14ରୁ 14 ଆମେ ଜିତମୁ ନୂଆପଡ଼ା ଜିଲ୍ଲାରେ। ଆରୁ କେନ୍ଦ୍ର ଯେନ୍ ରେଟ୍ ବଢ଼େଇ ଚାଲିଛେ, ସବୁ ଜିନିଷର ଦରଦାମ ଯେନ୍ ବୃଦ୍ଧି ଚାଲିଛେ, ହେତିର୍ ଲାଗି ଆମେ ନୂଆପଡ଼ା ଜିଲ୍ଲାରେ 14ରୁ 14 ସିଟ୍ ନିଶ୍ଚିତ ଭାବରେ ଜିତମୁ, ଆର୍ କେନ୍ଦ୍ର ସରକାରକେ ତା ଉଚିତ ଜବାବ ଦିଆଯିବା। ନୂଆପଡ଼ା ଓ ଖଡ଼ିଆଳରେ ଉଷ୍ମ ହେଉଛି ପଞ୍ଚାୟତ ନିର୍ବାଚନ। ମୋଟ 14ଟି ଜୋନ୍ରେ 51 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 4,78,584 ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ଜିଲ୍ଲା ଗଠନ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପ୍ରଥମେ ବିଜେଡି, ପରେ ମାତ୍ର ଗୋଟିଏ ଥର ବିଜେପି ହାତକୁ ଯାଇଥିଲା। ଏହାପରେ କ୍ରମାଗତ 3 ଥର ଗଡ଼ରେ ଆଧିପତ୍ୟ ବିସ୍ତାର କରିଛି ବିଜୁ ଜନତା ଦଳ। ଗତ ନିର୍ବାଚନକୁ ନଜର ପକାଇଲେ ବିଜେଡି 9ଟି ଆସନ ଓ କଂଗ୍ରେସ 5ଟି ଆସନ ପାଇଥିଲା, ଆଉ ଖାତା ଖୋଲିପାରିନଥିଲା ବିଜେପି। ସମ୍ପୂର୍ଣ୍ଣ ରୂପରେ ଆମେ ଆଶାବାଦୀ ଯେ ଏଥର ନୂଆପଡ଼ା ଜିଲ୍ଲାରେ ସରକାର ଗଠନ କଂଗ୍ରେସ କରିବ। 2017 ନିର୍ବାଚନରେ ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ ଥିଲୁ ଏବଂ କଂଗ୍ରେସ ଦଳ 10ରୁ 12ଟା ସିଟ୍ରେ ନିଶ୍ଚିତ ରୂପରେ ଏଥର ଜୟଯୁକ୍ତ ହୋଇକରି ସରକାର ଗଠନ କରିବ। ନୂଆପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପ୍ରଚାର ପ୍ରସାର ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ ମାନଙ୍କେ ଚାଲିଛେ। ତାଙ୍କର ଭିତରେ ବହୁତ ଉତ୍ସାହ ଅଛି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ଜିତେଇବା ପାଇଁ, ଏବଂ ତା ସାଙ୍ଗେ ସାଙ୍ଗେ ପାଖାପାଖି 9ରୁ 10ଟା ସିଟ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଜିଲ୍ଲାର 5ଟି ବ୍ଲକରେ 131 ଜଣ ସରପଞ୍ଚ, ସମିତି ସଭ୍ୟ ଓ 1588 ୱାର୍ଡ ସଭ୍ୟ ମଇଦାନରେ ପ୍ରଚାର ଜୋରଦାର କରୁଛନ୍ତି। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ପାଥେୟ କରି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ଭିକ୍ଷା କରୁଛନ୍ତି, ଆଉ ଏଥର ବି ବିଜୟ ବାନା ବିଜେଡି ଉଡ଼ାଇବ ବୋଲି ଦମ୍ଭକ୍ତି ପ୍ରକାଶ କରିଛନ୍ତି। ମୁଁ ଭାବୁଛି ଏ ବର୍ଷ ଯେଉଁଭଳି ଭାବରେ ଉତ୍ସାହର ସହିତ ଅନ୍ୟାନ୍ୟ ଦଳର ସଦସ୍ୟମାନେ ଆସିକି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲାରେ ହୋଇଛି, ଏଥର ନିଶ୍ଚିତ ରୂପରେ ନୂଆପଡ଼ା ଜିଲ୍ଲାରେ ଶଙ୍ଖନାଦ ହେବ ଏବଂ ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ କରିବେ। ନୂଆପଡ଼ାରେ ପଞ୍ଚାୟତ ନିର୍ବାଚନ ସରଗରମ ହୋଇଥିବା ବେଳେ କିଏ ଜିତିବ ଗଡ଼ ତା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।